नीलाद्रौ शङ्खमध्ये शतदलकमले रत्नसिंहासनस्थम् सर्वालङ्कारयुक्तं नवघनरुचिरं संयुक्तं चाग्रजेनं भद्रायं वामभागे रथचरणयुतं ब्रह्मरुद्रेन्द्रवन्द्यं देवानां सारमिषं स्वजनपरिवृतं ब्रह्मदारो स्मरामि श्रीदारु ब्रह्मं स्मरामि। जय जगन्नाथ। नमस्कार दर्शक बंधु, मु ऋषिकेश। ओडिशा जार अन्य नाम उत्कल, जार प्रभु श्री जगन्नाथ तांकर लीला अनन्य। ओडिशार कला संस्कृति जीवनशैली सबकिछि जगन्नाथ संस्कृतिर परिप्रकाश होता है। सेथिपाई ओडिशा को जगन्नाथ देश बोली कहुए। जगन्नाथ होउचंदी भक्तर भगवान। सेथिपाई जगन्नाथଙ୍କ नाम सहित केते भक्त मानकर नाम जोड़ी हो जाइछि ताहा अकलनीय। जगन्नाथ धाम पुरी आखपाखरे केते भक्तंकर साधना पीठा अछि ताहा न देखिले विश्वास करिहेब नाही। सेमानंक मध्यरु भक्त सालवेग, भक्त बलराम, भक्त बंधु महांती, भक्त दासिया अन्यतम। आज मु आपण मानंकु सेही अनन्य भक्त दासिया पीठ को नहीं जीवी। सेठारे आपण माने भक्त दासियांक जगन्नाथंक प्रति थिबा अनन्य भक्तिर प्रमाण पाई परिबे। यही वीडियोटी को शेष पर्यंत देखंतु एवं लाइक शेयर सब्सक्राइब करने को भूलंतु नहीं। भक्त दासिया पीठ एक अति मनोरम स्थान जोठाकू गले आपणक मन भक्ति रे पूरी उठिबो। भुवनेश्वर ठारू और पुरी ठारू उभय पटरू भक्त दासिया पीठ को जीवाकू रास्ता रही। उभय पटू आसिले प्रायतः 30 किलोमीटर पर एक छक पड़िबो। सेठारू भितर को 3.5 किलोमीटर गला परे भक्त दासिया पीठ पड़ी थाए। आज आमे भुवनेश्वर बाहरी पिपिली टोलगेट पार होई पिपिली बजार दांड मकंदपुर छक होई भक्त दासिया पीठ छकरे पहुँचवा। आम बर्तमान पिपिली सहर भितर को प्रवेश करुचु। एटार डाहाण पटे आपण मैंने देखिपे शिशु उद्यान, बाम पटे श्रीराम मंदिर। यह होची पिपिलीर विश्व प्रसिद्ध चांदुआ बजार। एठारे रंग बेरंगर कपड़े उत्कलीय कारीगर हस्तकलार नैपुण्य परिप्रकाश होता है। देश विदेशर लोक मैंने आसी एठारू चांदुआ किणी नहीं थांती। एठारू मध्य चांदुआ विभिन्न देश विदेश को रप्तानी होता है। ओडिशार पिपिली कहले चांदुआ कारीगर को बुझाई थाए। यह हाट छक। एठारू आमे आगू को जाउछे, बर्तमान आगू जाउछे। यह होची डाक्तरखाना पिपिलीर। एठार हम बर्तमान आगू को अग्रसर होचे। यह होची एक बड़ पुष्करणी। यह होची दांड मकंदपुर श्री गोपाल मंदिर। बर्तमान आउ किछि बाट गले आमे बाईपास रोड को प्रवेश करवा। बर्तमान आम ये बाईपास रोड को प्रवेश करुचे। आगू को जाइए आम डाहाण पटू को गले भक्त दासिया छकटारे पहुँची पारिबा। एठारू डाहाण पटू को जिबा। सीधा किछि बाट गला पर भक्त दासिया छकरे पहुँची पारिबा। वर्तमान आम भक्त दासिया पीठ छकरे पहुँची सारी। आगू को 3.5 किलोमीटर गला पर भक्त दासिया पीठ पड़ो। वर्तमान आम एठारे अग्रसर होचे। देखंतु एठारे शस्य श्यामल परिपूर्ण होइछि। वर्तमान आम आगू को जाउछे। यह होची आबुलपुर ग्राम। आबुलपुर ग्राम अंतर्गत भक्त दासिया पीठ बालिगां। वर्तमान आम भक्त दासिया पीठ ठारे पहुँची जाइछे। चलते आम भीतर को जाई
ଭକ୍ତ ଦାସିଆ ପୀଠ ଦେଖିବା। ଏହା ଭକ୍ତ ଦାସିଆଙ୍କର ସାଧନା ପୀଠ। ଆପଣମାନେ ଦେଖୁଛନ୍ତି ଭକ୍ତ ଦାସିଆଙ୍କ ସମାଧି। ଏହିଠାରେ ଭକ୍ତ ଦାସିଆ ତାଙ୍କର କୁଡ଼ିଆରେ ବାସ କରୁଥିଲେ। ତାଙ୍କ ମୃତ୍ୟୁ ପରେ ଏଠାରେ ଏକ ମଠ ଗଢ଼ି ଉଠିଥିଲା। ଏହାର ନାମ ଶ୍ରୀ ରାଧାମୋହନ ମଠ। ଏଠାରେ ସମୟାନୁକ୍ରମେ ବହୁତ ବାବାଜୀ ମାନେ ମଠର ନୀତିକାନ୍ତି ପୂଜାକୁ ବଜାୟ ରଖି ଆସିଛନ୍ତି। 2009 ମସିହାରେ ଏହି ଅଞ୍ଚଳର ତତ୍କାଳୀନ ବିଧାୟକ ସ୍ୱର୍ଗତ ପ୍ରଦୀପ କୁମାର ମହାରଥୀଙ୍କ ଅବଦାନରେ ଏହି ପୀଠର କାୟାକଳ୍ପରେ ବହୁତ କିଛି ପରିବର୍ତ୍ତନ ହୋଇଅଛି। ଏକଦା ଦାସିଆଙ୍କ ଘରେ କିଛି ଖାଇବାକୁ ନଥାଏ। ତାଙ୍କର ପତ୍ନୀ କମଳା କହିଲେ, ତୁମେ ଏଠି ବସି ପୋଥି ଲେଖୁଛ, ଆମେ ଖାଇବା କ'ଣ? ଲୁଗା ବୁଣିଲେ ସିନା ତାକୁ ବିକି ପେଟ ପୋଷିବା। ଏହି ସମୟରେ ପୂଜକ ନିଧି ମିଶ୍ର ଦାସିଆଙ୍କ ଘରେ ପହଞ୍ଚିଛନ୍ତି। କିଛି ପଇସା ଦେଇ ଭଲ ଲୁଗା ବୁଣିବାକୁ କହିଛନ୍ତି। ଦାସିଆ ସେହି ପଇସାକୁ ନେଇ ଚାଉଳ କିଣି ଆଣି ସ୍ତ୍ରୀଙ୍କୁ ଦେଇ ତାହାକୁ ହାଣ୍ଡି ବସାଇ ରୋଷେଇ କରିବାକୁ କହିଛନ୍ତି। ଦେଖିଲ ତ, ପ୍ରଭୁ ଜଗନ୍ନାଥ ଆମ ପାଇଁ ଚାଉଳ ପଠାଇ ଦେଲେ। ମୁଁ ନିଧି ସାଆନ୍ତଙ୍କ ସଙ୍ଗେ ରଥଯାତ୍ରା ଦେଖିବାକୁ ଯାଉଛି, ଆସିଲେ ଖାଇବି। ପୁରୀରେ ଗୁଣ୍ଡିଚା ଦିନ ରଥ ଉପରେ କାଳିଆ ଠାକୁରଙ୍କୁ ଦେଖି ଭକ୍ତ ଦାସିଆ ଭକ୍ତିରେ ଆତ୍ମହରା ହୋଇ ଧ୍ୟାନ ନିଦ୍ରାରେ ଜଗନ୍ନାଥଙ୍କୁ ଦେଖିବାକୁ ପାଇଛନ୍ତି। ପ୍ରଭୁ ତାଙ୍କୁ ବର ମାଗିବାକୁ କହିଛନ୍ତି। ସେ କିନ୍ତୁ କହିଛନ୍ତି, ମୋର ଧନ ଜନ କିଛି ଦରକାର ନାହିଁ, କିନ୍ତୁ ମୁଁ ଯାହା ଦେବି ତାକୁ ଆପଣ ହାତ ବଢ଼ାଇ ଆଦରରେ ନେଇଯିବେ। ପ୍ରଭୁ ତଥାସ୍ତୁ କହିଛନ୍ତି। ଦାସିଆଙ୍କର ନିଦ୍ରା ଭଙ୍ଗ ହୋଇଛି। ସେ ପୁରୀରୁ ଫେରି ଘରେ ପହଞ୍ଚିଲା ପରେ ତାଙ୍କ ସ୍ତ୍ରୀ ସେ ଦେଇଯାଇଥିବା ଚାଉଳରେ ଜାଉ ଓ ବାଡ଼ିରେ ହୋଇଥିବା ଶାଗ ଭଜାକୁ ଜାଉ ଥାଳି ମଧ୍ୟରେ ବାଢ଼ି ଦେଇଥିଲେ। ଏହା ଦେଖି ଭକ୍ତ ଦାସିଆଙ୍କର ଜଗନ୍ନାଥଙ୍କର ଚକା ଆଖି କଥା ମନେ ପଡ଼ିଯାଇଛି। ସେ ଭକ୍ତି ଭାବରେ ବିଭୋର ହୋଇ ନାଚିବାକୁ ଆରମ୍ଭ କରିଛନ୍ତି। ଏହା ଦେଖି ତାଙ୍କ ପତ୍ନୀ ବିଚଳିତ ହୋଇ ମିଶ୍ର ଆପଣଙ୍କୁ ଡକାଇ ପଠାଇଥିଲେ। ମିଶ୍ରେ ଆସି କହିଲେ, ଥାଳି ମଧ୍ୟରୁ ଶାଗ ଭଜା କାଢ଼ିଦିଅ। ତାପରେ ଭକ୍ତ ଦାସିଆ ପ୍ରକୃତିସ୍ଥ ହୋଇଛନ୍ତି। ସେ ପୁରୀରେ ରଥ ଉପରେ ରଥ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା କହିଛନ୍ତି। ପତ୍ନୀ ନିଜକୁ ଅଭାଗୀ କହିବାରୁ ତାଙ୍କୁ ନିକଟସ୍ଥ ଟୁବି ଗାଡ଼ିଆକୁ ନେଇ ସେଠାରେ ଭକ୍ତି ବଳରେ ତିନି ଠାକୁରଙ୍କୁ ରଥରେ ବିଜେ କରିଥିବା ଦୃଶ୍ୟ ଦେଖାଇଛନ୍ତି। ପତ୍ନୀ ତିନି ରଥରେ ତିନି ଠାକୁରଙ୍କୁ ଦେଖି ଧନ୍ୟ ହୋଇଯାଇଛନ୍ତି। ଭକ୍ତ ଦାସିଆଙ୍କ ଭକ୍ତିର ନିଦର୍ଶନ ଅନ୍ୟ ଏକ କାହାଣୀ ମଧ୍ୟ ଶୁଣାଯାଏ। ଭକ୍ତ ଦାସିଆଙ୍କ ନଡ଼ିଆକୁ ଭଗବାନ ସ୍ୱହସ୍ତରେ ନେଇଥିଲେ। ବାଲିଗାଁ ନିକଟସ୍ଥ ବ୍ରାହ୍ମଣ ଶାସନର ପ୍ରତିଷ୍ଠିତ ନନ୍ଦ ଗୋସେଇଁ ଦାସିଆଙ୍କୁ ଏକ ଲୁଗା ବୁଣିବାକୁ ବରାଦ ଦେଇଥିଲେ। ଲୁଗାର ମୂଲ୍ୟ ପଚାରିବାରୁ ଭକ୍ତ ଦାସିଆ ତାଙ୍କ ଗଛରେ ଫଳିଥିବା ନଡ଼ିଆଟିକୁ ଦେବାକୁ କହିଥିଲେ। ଏହା କ'ଣ କରିବୁ ପଚାରିବାରୁ ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପଠାଇବି ବୋଲି କହିଥିଲେ। କିଛି ଦିନ ପରେ ସେହି ଗ୍ରାମର ଜଣେ ଧନୀ ମହାଜନ ଭୋଗ ଲଗାଇବା ପାଇଁ ପୁରୀକୁ ଯାଉଥିଲେ। ଭକ୍ତ ଦାସିଆ ନନ୍ଦ ଗୋସେଇଁଙ୍କ ଠାରୁ ଆଣିଥିବା ନଡ଼ିଆଟିକୁ ଜଗନ୍ନାଥଙ୍କୁ ଦେବା ପାଇଁ କହିଥିଲେ। ସେ ମହାଜନଙ୍କୁ କହିଥିଲେ, ଗରୁଡ଼ ସ୍ତମ୍ଭ ନିକଟରେ ହାତରେ ନଡ଼ିଆ ଧରି ପ୍ରଭୁଙ୍କୁ କହିବ,
ବାଲିଗାଁ ଦାସିଆ ଏହାକୁ ପଠାଇଛି। ଆପଣ ଏହାକୁ ହାତ ବଢ଼ାଇ ନିଅନ୍ତୁ, ନନେଲେ ଏହାକୁ ମୁଁ ଫେରାଇ ନେବି। ମହାଜନ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ପାଇଲେ ଶୂନ୍ୟରେ ନଡ଼ିଆଟି ଯାଇ ଜଗନ୍ନାଥଙ୍କ ପାଦ ତଳେ ଦୁଇଫାଳ ହୋଇ ପଡ଼ି ଚକଚକ୍ କରୁଛି। ମହାଜନ ଗାଁକୁ ଫେରି ଦାସିଆର ଭକ୍ତିଭାବ କଥା ଗ୍ରାମବାସୀଙ୍କ ଆଗରେ ବର୍ଣ୍ଣନା କରିବାକୁ ଲାଗିଲେ। ଦିନକୁ ଦିନ ଭକ୍ତ ଦାସିଆଙ୍କ ଜଗନ୍ନାଥଙ୍କ ପ୍ରତି ଥିବା ପ୍ରଗାଢ଼ ଭକ୍ତିର ଚାରିଆଡ଼େ ପ୍ରଚାର ହେବାକୁ ଲାଗିଲା। ପ୍ରତିଦିନ ଭକ୍ତ ଦାସିଆଙ୍କ ଦର୍ଶନ ପାଇଁ ବାଲିଗାଁକୁ ଆସିବାକୁ ଲାଗିଲେ। ପଞ୍ଚସଖାମାନେ ମଧ୍ୟ ଭକ୍ତ ଦାସିଆଙ୍କ ଭକ୍ତି ପରୀକ୍ଷା କରିବାକୁ ଆସି ତାଙ୍କୁ ଟୁବି ଗାଡ଼ିଆରେ ଜଗନ୍ନାଥଙ୍କ 10 ଅବତାରକୁ ଦର୍ଶନ କରି ଧନ୍ୟ ହୋଇଥିଲେ ଓ ଭକ୍ତ ଦାସିଆଙ୍କୁ ଭକ୍ତ ଶିରୋମଣି ଉପାଧିରେ ଭୂଷିତ କରିଥିଲେ। ଭକ୍ତ ଶିରୋମଣି ଦାସିଆଙ୍କର ଜନ୍ମ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ତିଥିରେ ହୋଇଥିଲା। ଏହି ଦିନକୁ ଏବେ ବି ମନେ ରଖିବା ପାଇଁ ଏହି ପୀଠରେ ବଡ଼ ଧୁମଧାମରେ ଭକ୍ତ ଦାସିଆ ଜୟନ୍ତୀ ପାଳନ କରାଯାଏ। ସେହିପରି ଭକ୍ତ ଦାସିଆଙ୍କ ତିରୋଧାନ ମାଘ ମାସ ଶୁକ୍ଳ ଏକାଦଶୀ ତିଥିରେ ହୋଇଥିଲା। ଏଠାରେ ପୁରୀ ଜଗନ୍ନାଥ ମନ୍ଦିର ପରି ଜଗନ୍ନାଥଙ୍କ ମନ୍ଦିରରେ 22ଟି ପାହାଞ୍ଚ ଅଛି ଓ ସ୍ନାନ ମଣ୍ଡପ ଅଛି, ଯଜ୍ଞକୁଣ୍ଡ ଅଛି, ଯଜ୍ଞବେଦୀ ଅଛି। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ଇଏ ହେଉଛି ମହାବୀର ହନୁମାନଙ୍କ ମନ୍ଦିର।
ଦୁର୍ଗାପଟ୍ଟନାୟକ ରାସ୍ତାର ପୀଡ଼ପଟନା ଛକଠାରୁ ଏହି ପୀଠକୁ ଯିବା ପାଇଁ ରାସ୍ତା ରହିଛି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।